ଯଦି ଆପଣମାନେ ଏ ଭିଡ଼ିଓ ରାତିରେ ଆଉ ଏକା ଦେଖୁଛନ୍ତି, ତ ମୁଁ ଆପଣମାନଙ୍କୁ ପ୍ରଥମରୁ କହିଦେଉଛି, ଏ ଭିଡ଼ିଓ ପୁରା ଦେଖିଲା ପରେ ଆପଣ ଟଏଲେଟ୍ କରିବା ପାଇଁ ଜମା ଯାଇପାରିବେନି। କାରଣ ଆଜିର ଭିଡ଼ିଓର ଟପିକ୍ ହେଉଛି ଘୋଷ୍ଟ। ଆଜି ଆପଣ ଦେଖିବେ କିଛି ସିସିଟିଭି ଫୁଟେଜ୍। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶାଲ, ଆପଣମାନେ ଦେଖୁଛନ୍ତି ଫ୍ୟାକ୍ଟ କାଉଣ୍ଟଡାଉନ୍। ଚାଲନ୍ତୁ କିଛି ନୂଆ ଜାଣିନେବା। ଏ ହେଉଛି ଗୋଟେ ସ୍କୁଲ ଆଉ ସିସିଟିଭିରେ ରେକର୍ଡ଼ ହେଲା କିଛି ଏମିତି ଜିନିଷ। ତ ଆପଣମାନେ ଦେଖିପାରୁଥିବେ କି ସେ ଡୋରକୁ ଖୋଲି କେହି ଜଣେ ଆସୁଛି। ତାପରେ ପରେ ଏଠି ଥୁଆ ହେଇଥିବା ଲକରକୁ କେହି ଜଣେ ଜୋରରେ ବାଡ଼ଉଛି। ହଠାତ୍ ଲକର ଛାଁ ଖୋଲି ଯାଉଛି। ଏ କାମ କରୁଛି କିଏ? ଏ ନିଶ୍ଚୟ କୌଣସି ଆତ୍ମାର କାମ ହୋଇଥିବ। ଏଠି ଗୋଟେ ଛୋଟ ଝିଅ ତାର ପାଠ ପଢୁଛି। ହଠାତ୍ ତା ପାଖରେ ଥିବା କିଛି କାଗଜ ଉଡ଼ିବାରେ ଲାଗୁଛି। ତାପରେ ପିଲାଟିକୁ ବହୁତ ଡର ଲାଗିଲା। ତ କିଛି ସମୟ ପରେ ତ ସେ ସେ ଜାଗାରୁ ପଳେଇଲା। ତାପରେ କିଛି ସମୟ ପରେ ସେ ପିଲାଟି ପୁଣି ଆସିଲା। ତାପରେ ପୁଣି ସେ ଟେବୁଲ ଉପରେ ଥିବା ସବୁ ଜିନିଷ ଧୀରେ ଧୀରେ ଗୋଟେ ଗୋଟେ ତଳକୁ ପଡ଼ିବାରେ ଲାଗିଲା। ଏ କୌଣସି ଛାଁ ହଉନଥିଲା, ଆକୁ କେହି ଜଣେ କରୁଥିଲା। ହେଲେ ସେ କିଏ, ଆପଣ ଭିଡ଼ିଓରେ ଦେଖିପାରୁଥିବେ। ଏଠି ଆପଣ ସଫା ସଫା ଦେଖିପାରୁଛନ୍ତି, ଗୋଟେ ଲୋକ ଯାଉଛି ଆଉ ଆଗରୁ ଗୋଟେ ଝିଅ ଆସିଲା। ସେ କାର ପାଖରୁ କେହି ଜଣେ ତାକୁ ଏତେ ଜୋର ସେ ଧକ୍କା ଦେଲା ଯେ ସେ କେମିତି ପଡ଼ିଲା, ଆପଣମାନେ ଦେଖିପାରୁଥିବେ। କ'ଣ ଆପଣ କିଛି ଦେଖିଲେ? ତ ଆପଣ ଦେଖିପାରୁଥିବେ କି ଏଠି ଗୋଟେ ଛାଇ ଟାଇପର ଗୋଟେ କ'ଣ ଅଛି। ତ ସେ କ'ଣ? ଘରେ ତ କେହି ନାହାନ୍ତି, ହେଲେ ସେ ସେ ଜିନିଷଟି କ'ଣ? ଏ ଭିଡ଼ିଓରେ ବି ସେମ୍ ଟାଇପ୍ର ଗୋଟେ ଛାୟା, ଏ ଭିଡ଼ିଓରେ ବି ଗୋଟେ ଛାୟା ଟାଇପ୍ର ସେଠି କେହି ଜଣେ ଅଛି। ଆଉ ଯେତେବେଳେ କ୍ୟାମେରା ତା ଆଡ଼କୁ ବୁଲାଗଲା, ତ ସେ ଉଠିକିନା ପଳେଇ ଯାଉଛି। ତ ସେ କ'ଣ? ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଫ୍ୟାକ୍ଟ କାଉଣ୍ଟଡାଉନକୁ। ଆଉ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye, take care.